ରହସ୍ୟମୟୀ ସାଇକୋ ଲେଡି ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ ଆଦିତ୍ୟଙ୍କ ପରିବାର ପକ୍ଷରୁ ବାରମ୍ବାର କୁହାଯାଉଛି। ତେବେ ନ୍ୟୁଜ୍ ସେଭେନ୍ ପହଞ୍ଚିଥିଲା ସେହି ଯୁବତୀଙ୍କ ନିକଟରେ ଯାହାଙ୍କୁ ଆଦିତ୍ୟଙ୍କ ପରିବାର ଆକ୍ଷେପ କରୁଛନ୍ତି। ସେ ବିଷୟରେ ମୁଁ କହିବି ଯେ ଯୋଉ ଜିନିଷଟାକୁ ଫାର୍ଷ୍ଟ ମୁଁ କହିବି ଯେ ସାଇକୋ ଲେଡି ବୋଲି ଯୋଉ କହୁଛ ତ ସେଇଟା ତ ପୁରା ମିଛ। ମୁଁ କହୁଛି ସେଇଟା ପୁରା ମିଛ, ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବା, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି। ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ଏହା ଭିତରେ ଇନକ୍ଲୁଡ କରିଛନ୍ତି। ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା, ମାନେ କିଛି ବି ଟାଇପ୍ର ମାନେ କିଛି ବି ସମ୍ପର୍କ ନଥିଲା। ଆଜି ତା ସହିତ କେମିତି କଣ କେତେବେଳେ ଦେଖା ସାକ୍ଷାତ କେମିତି? ଫେସବୁକ୍ରୁ ଦେଖା ସାକ୍ଷାତ ହେଇଥିଲା ନର୍ମାଲି, ଫେସବୁକ୍ରୁ ମୁଁ ଦେଖିଥିଲି, ଚିହ୍ନିଥିଲି, ତାପରେ ମୁଁ ଫୋନ୍ କରିଥିଲି। ଆଉ ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ସେ ଯେତେବେଳେ ଗୋଟେ ନିହାତି ଭଲ ମଣିଷ ଥିଲେ, ସେଥିପାଇଁ ଆମ ଦୁଇ ଜଣ ଭିତରେ ଯୋଉ ସମ୍ପର୍କ ଥିଲା ଗୋଟେ ମାନେ ଭଲ ଆଉ ଗୁଡ୍ ରିଲେସନ୍ସିପ୍ ଥିଲା। ସେ ସମ୍ପର୍କଟା କିପରି କଣ ଦେଖୁଥିଲେ ଆପଣ? ନର୍ମାଲି ଆମର କହିବାକୁ ଗଲେ ତ ଲଭ୍ ରିଲେସନ୍ସିପ୍ ହିଁ ଥିଲା, ତ ସେମିତି ଯେମିତି ଡିଷ୍ଟାନ୍ସ ଆଉ ଲଭ୍ ରିଲେସନ୍ସିପ୍ରେ ହିଁ ଆମେ ଥିଲୁ। ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ, ଆଉ ଦୋଷୀ ପ୍ରକୃତ ଦୋଷୀ ଯିଏ ସେ ସାମ୍ନାକୁ ଆସୁ, ଏଇ ଜିନିଷଟା ମୁଁ ଚାହୁଁଛି। ତାପରେ ମୁଁ ଆଉ ଗୋଟେ କଥା କହିବି ସେ ବିସ୍ମିତ ଦାସଙ୍କ ବିଷୟରେ, ଯୋଉଟାକି ସିଏ ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି, ଯୋଉଟାକି ସେ ପୁରା ମିଛ କହୁଛନ୍ତି, ତା ଭିତରେ ଗୋଟେ ପରସେଣ୍ଟ ବି ସତ୍ୟ ନାହିଁ, ଯୋଉଟାକି ସେ ଆଉ ତା ପାଇଁ ମୁଁ ଆଶ୍ରୟ ନେବାକୁ ବାଧ୍ୟ ହେବି। ଆଜି ସାରା ଓଡ଼ିଶା ଖୋଜୁଛି ଚିନ୍ମୟୀଙ୍କୁ ଯେ କାହିଁକି ସେ ଏପରି ଥିଲା କି ଏପରି କଣ ଥିଲା, ସେ ବିଷୟରେ କଣ କହିବେ? ସେ ବିଷୟରେ କହିବା ପାଇଁ ତ ବହୁତ କିଛି ଅଛି, ସେମିତି କିଛି ନାହିଁ ଯେ ମୁଁ କିଛି କହିବିନି ବୋଲି, କିନ୍ତୁ ସାମ୍ନାକୁ ଆସିଲି ଏଇଥିପାଇଁ ଯେ ମୋ ନାଁରେ ମିଛ ଅପପ୍ରଚାର ହେଉଛି।